সরপঞ প্রার্থী হারা পরে রাস্তা কাটি অবরোধ গজপতি জেলার গঙ্গাবাড় পঞ্চায়েতের দেখা এভি অভাবনীয় ঘটনা পাঁচটি গাঁকু যোগাযোগ বিচ্ছিন্ন হয়েছে কেউঠি রাস্তা কাটি বিচ্ছিন্ন করা আউ কেউ পথর রক্ষি অবরোধ করেছেন দুর্চিডিয়া সগড়িয়া লভা মোটা সা କଣ୍ଟାକୁମ୍ଭ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆନ୍ଧ୍ର ଓଡ଼ିଶା ସୀମାକୁ ନେଇ ସର୍ବଦା ଚର୍ଚ୍ଚାରେ ରହୁଥିବା ସୀମାନ୍ତ ଅଞ୍ଚଳ ଗଙ୍ଗାବାଡ଼ ପଞ୍ଚାୟତରେ ସୀମାକୁ ନେଇ ବିବାଦ ଲାଗି ରହିଛି ଆନ୍ଧ୍ର ସହିତ ପଞ୍ଚାୟତବାସୀ ଲଢ଼େଇ କରୁଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନ ପରେ ପଞ୍ଚାୟତରେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେଇଛି ପରାଜିତ ପ୍ରାର୍ଥୀ ଆକ୍ରୋଶମୂଳକ ଭାବରେ ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟରେ ରୋକ ଲଗାଇବା ପାଇଁ ରାତି ଅଧିଆ ବିଭିନ୍ନ ଜାଗାରେ ରାସ୍ତାରେ ଟ୍ରେଞ୍ଜ ଖୋଳିବା ସହ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି ଦୁର୍ବୃତ୍ତ ଘଟଣାକୁ ନିର୍ବାଚିତ ପ୍ରତିନିଧି ନିନ୍ଦା କରିବା ସହିତ ଗାରା ବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆମର ଯେଉଁ ଅପୋଜିଟ୍ ପାର୍ଟି ନାମାଙ୍କନ ଦାଖଲ କରିଥିଲେ ଏବଂ ଆମ ସହିତ ଲଢିଥିଲେ ବାରିକସବର ନାମକ ସେ ପରାଜିତ ହେଲେ ପରାଜିତ ହେବା ଫଳରେ ତାଙ୍କର ସମର୍ଥକ ଏବଂ କିଛି ଗୁଣ୍ଡାଗିର ଲୋକଙ୍କୁ ଧରିକି ଆମ ଗ୍ରାମ ପଞ୍ଚାୟତର ପାଞ୍ଚଟି ଗାଁ ସଂଯୋଗ କରିଥିବା ରାସ୍ତା ଯେଉଁଟାକି ବଡ଼ପାତ ତଳସାହି ସଗୁଡ଼ିଆ ଲୋବା ମୁତା କଣ୍ଟାକୁମ୍ଭ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଫୁଡ଼ି ଦେଇଛନ୍ତି ଏବଂ ବଡ଼ ବଡ଼ ପତର ପକାଇ ରାସ୍ତାକୁ ଅବରୋଧ କରିଛନ୍ତି ଯେତେବେଳେ ଆମର ଲୋକ ସେଠି ଯାଇକି ପ୍ରତିବାଦ କଲେ ଯିଏ ବି ଏତି ପ୍ରତିବାଦ କରିବ ଆମ ସହ ଲାଗିବ ତାକୁ ଜୀବନରେ ମାରି ଦିଆଯିବ ବୋଲି ଦମକ ଦେଇଛନ୍ତି ପଞ୍ଚାୟତ ନିର୍ବାଚନ ପରେ ଦେଖିବାକୁ ମିଳିଛି ଅଭୟ ଘଟଣା ଏଇ ଘଟଣା ଘଟିଛି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ଗଙ୍ଗାବାଡ଼ ପଞ୍ଚାୟତରେ ଯୋଉଠିକି ପାଞ୍ଚରୁ ଅଧିକ ଗାଁରେ ପରାଜିତ ପ୍ରାର୍ଥୀ ରାସ୍ତାକୁ ଅବରୋଧ କରି ରଖିଥିବା ଅଭିଯୋଗ ହୋଇଛି ପରବର୍ତ୍ତୀ ସମୟରେ ଯିଏକି ବର୍ତ୍ତମାନର ନିର୍ବାଚିତ ପ୍ରତିନିଧି ବା ସରପଞ୍ଚ ଅଛନ୍ତି ସେ ନେଇ ଥାନାରେ ଅଭିଯୋଗ କରିଛନ୍ତି ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏହି ହେଉଛି ସେ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଦେଖନ୍ତୁ ବଡ଼ ବଡ଼ ପଥରକୁ ଅ କିଛି ଦୁର୍ବୃତ୍ତ ଆଣି ରାସ୍ତାକୁ ଅବରୋଧ କରି ରଖିଛନ୍ତି ଯାହାଫଳରେ ଏକ ପ୍ରକାର ଯାତାୟତ বাধা প্রাপ্ত হয়েছে এবং যৌটে কি পাঁচটি গাঁ রয়েছে পাঁচটি গ্রাম যোগাযোগ বিচ্ছিন্ন হয়ে পড়ছে কিন্তু যা অভিযোগ হয়েছি যে যে পরাজিত প্রার্থী অনেক সে তাঁকর যানীয় লোক সাহায্যে এইভাবে ঘটনা ঘটেছেন আউ কিছু স্থানের মধ্য সে ড্রেঞ্জ খোল যা ফলে কি রাস্তা অবরোধ হয়েছে এবং যোগাযোগ এক প্রকার বিচ্ছিন্ন কিন্তু যেহেতু উন্নয়নমূলক কাজের বাধা দেওয়া বা মৌলিক সুবিধার বঞ্চিত করা তা অধিকার কি আইনকু হাতক নেওয়া ভাল ঘটনা ঘটাইছেন বা কার্য করছেন এপে নি নির্বাচিত প্রতিনিধি অনেক বা স্থানীয় সরপঞ্চ প্রতিরদ জনাইছেন এনে মধ্য থানার অভিযোগ করছেন পুলিশ পছি ঘটনা স্থলে স্থিতর অনুধান করছে এবং আপনার সিধাস চিত্র দেখিপারে যে রাস্তা କିନ୍ତୁ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହୁଛି ଆଗାମୀ ଦିନରେ ଏବଂ ଏ ଯୋଉ ମାମଲା ଅଭିଯୋଗ ରହିଛି ଆଉ ମାମଲା ଦିଗରେ କଣ କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି ଅନ୍ୟପକ୍ଷରେ ଯେହେତୁ ଆନ୍ଧ୍ର ଏବଂ ଓଡିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଯେ ସବୁବେଳେ ଅ ସୀମାକୁ ନେଇ ବିବାଦ ଲାଗି ରହିଛି ସୀମାକୁ ନେଇ ବିବାଦ ଲାଗି ରହିଥିବାରୁ ଆନ୍ଧ୍ରର ପ୍ରତିନିଧିଙ୍କ ସହିତ ବା ଆନ୍ଧ୍ର ନେତୃଙ୍କ ସହିତ ସ୍ଥାନୀୟ ବାସିନ୍ଦା ଲଢେଇ କରୁଥିବା ବେଳେ ଏବେ ଦେଖାଦେଇଛି ଅନ୍ତର୍ଦ୍ଦ୍ୱନ୍ଦ সেইপাই এতিয়া অনুমান কৰা যাওঁ যিহেতু আন্ধ্ৰন প্ৰত্যা বা আন্ধ্ৰ নেতৃত্ব নেকি তাকৰ প্ৰলোচনাৰে এই কাণ্ড কি ঘটায় তাক সন্দেহ দৃঢ়ত বহি আগামী সময়ৰ পুলিচৰ তদন্ত অনুধান পৰে অধিক তথ্য বাহি পাৰে বা ঘটনাৰ সত্য সত্য উন্মোচন হৈ পাৰে গজপতিৰ সুজিত বিষয়ে